माननीय सभापति महोदय गुरुजी गुरुमा और गुरुजन मानंकु मोर प्रणाम। सान भाई भौणी और सहपाठी को मोर आंतरिक शुभेच्छा। मोर नाम अंकिता प्रधान। मु तृतीय श्रेणी रे पढ़े। आज होची नेताजी सुभाष चंद्र बोस का जन्मदिन। नेताजी सुभाष चंद्र बोस 1897 मसीहा ଜାନୁଆରୀ 23 ତାରିଖ ଶନିବାର ଦିନ କଟକ ଓଡ଼ିଆ ସହରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ବୋଷ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ଜଗତର ହିତ ସାଧନା ପାଇଁ ସେ ମଣିଷ କାମ କରିବା ଆବଶ୍ୟକ ବୋଲି ସେ ଭଲ ଭାବରେ ବୁଝିଥିଲେ। ଆମ ଦେଶ ଇଂରେଜ ଅଧୀନରେ ଥିବା ସମୟରେ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନେତାଜୀ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ନେତୃତ୍ୱ କହିବା ଶୈଳୀ ଖୁବ୍ ଭଲ ଥିଲା। ତେଣୁ ଆମେ ତାଙ୍କୁ ନେତାଜୀ ବୋଲି ସମ୍ବୋଧନ କରୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।